ଆଚ୍ଛା, ଆପଣ କାହିଁକି ବାହା ହେଲେନି? କାହିଁକି ଅବିବାହିତ ରହିଗଲେ ଆପଣ? ସେପଟେ ନବୀନ ପଟ୍ଟନାୟକ ବି ଅବିବାହିତ। କଣ ପାଇଁ ଆପଣଙ୍କ ପରିବାରରେ ପୁଅମାନେ ଏମିତି କିଛି କିଛି ଅବିବାହିତ ରହନ୍ତି? ବହୁତ ଗୁଡ଼ା ପ୍ରସ୍ତାବ ବି ଆସିଥିଲା ସେତେବେଳେ। ମୁଁ ମାନେ ଏଇ କମ୍ପାନୀ ସେଇ କମ୍ପାନୀରେ ଚାକିରି କରୁଥିଲି। ବାପା ବି କହିଲେ, ମୁଁ କହିଲି ହଉ ଦେଖିବା କରିବା। ଏମିତି ହେଇକି ଟାଇମ୍ ବି ଚାଲିଗଲା। ଆଉ ନବୀନ ବାବୁଙ୍କ ତ କଥା ଅଲଗା। ସେ ତ ମାନେ ଶୁଣନ୍ତୁ, ମୁଁ ନବୀନ ବାବୁଙ୍କର ବିଷୟରେ ତାଙ୍କ ପୁରା ଚିତ୍ରଟା ମୁଁ ଜାଣିଛି। ମୁଁ ନବୀନ ବାବୁଙ୍କର ଏ ଯାହା ଅଛି ସବୁ ପୋଲ୍ ଖୋଲିଦେବି, ମୁଁ ଜାଣିଛି। ମୁଁ ଖାଲି ଏତିକି ସର୍ଟରେ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ବିଜୁ ବାବୁଙ୍କର ଯେତେବେଳେ ଶେଷ ଅବସ୍ଥାରେ ଥିଲା, ମାନେ ମରିବାକୁ ଯାଉଥିଲେ, ସେତେବେଳେ କେଉଁ ପୁଅ କି ଝିଅ ତାଙ୍କ ବାପାଙ୍କୁ କିଏ ପଚାରୁନଥିଲେ କି କିଏ ଯାଇ ବି ନଥିଲେ ପାଣି ଗ୍ଲାସ୍ ଦେବା ପାଇଁକା। ଆଉ ବିଜୁ ବାବୁ ବି ଚାହୁଁନଥିଲେ ତାଙ୍କୁ କୌଣସି ପୁଅ ଝିଅ ଆସୁ ତାଙ୍କୁ ଦେଖା କରିବା ପାଇଁକା। ବିଜୁ ବାବୁଙ୍କର ଶେଷ ଜୀବନଟା କଟିଲା ଦିଲ୍ଲୀପ ରାୟଙ୍କ ପାଖରେ। ଦିଲ୍ଲୀପ ରାୟଙ୍କ ପାଇଁ, କରେକ୍ଟ। କିନ୍ତୁ ବିଜେଡି ଶାସନ କ୍ଷମତାକୁ ଆସିଲା ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇ, ଆଉ ତାଙ୍କୁ ପ୍ରବାଦ ପୁରୁଷ କହି, ତାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବୁ କହି ଦୀର୍ଘ ଦିନ ଶାସନ କରିଦେଲେ ଏପଟେ ନବୀନ ପଟ୍ଟନାୟକ। Correct, you right, you right. Biju ବାବୁ ନବୀନ ପଟ୍ଟନାୟକ ପୁରଉନଥିଲେ ଘର ଭିତରେ। ତାଙ୍କ ନାଁ ଶୁଣୁଥିଲେ। ତାଙ୍କ ଯେତେବେଳେ ନାଁ ଶୁଣିଲେ, ତାଙ୍କ ନାଁ ଥିଲା ପପୁ, ମାନେ ତାଙ୍କ ନିକ୍ ନେମ୍ ଥିଲା ପପୁ। ପପୁ କେମିତି ଅଛି, ମାନେ ଜୋର ସେ ପାଟି କରିବେ କିଏ, ବିଜୁ ପଟ୍ଟନାୟକ, ଭାଗ ଏଇଠୁ, ଚାଲିଯା ଏଇଠୁ, ମୁଁ କୌଣସି ସମ୍ପର୍କ ନାହିଁ ତା ସାଙ୍ଗରେ। କାହିଁକି? Get out. ନବୀନକୁ କାହିଁକି ବିଜୁ ପଟ୍ଟନାୟକ ଭଲ ପାଉନଥିଲେ? ଭଲ ପାଉନଥିଲେ। କଣ କାରଣ ଥିବ? ଆଜ୍ଞା ଦେଖନ୍ତୁ, ବାପ ସାଙ୍ଗେ ଯିଏ ଯୋଉ ପିଲା ମିଶିବନି, ବାହାରେ ରହିଲା, ବିଦେଶରେ ରହିଲା, ବାପ କାହିଁକି ତାଙ୍କୁ ଭଲ ପାଇବ? ଆଉ ସେ ମାନେ ମୋର କହିବା କଥା କ'ଣ କି ତାଙ୍କର ପୁଅ, ଗୋଟେ ପୁଅ ଝିଅର କର୍ତ୍ତବ୍ୟଟା କ'ଣ? ସେବା, ସେବାଟା କରିବା କଥା। କୌଣସି ସେବା କରିନାହାନ୍ତି କିଏ ନାହିଁ। ପ୍ରେମ ପଟ୍ଟନାୟକ ନୁହେଁ କି ଗୀତା ମେହତା ନୁହେଁ କି ନବୀନ ପଟ୍ଟନାୟକ ନୁହେଁ। ମୁଁ ନା କହିଲି, ତାଙ୍କ ଶେଷ ଅବସ୍ଥାରେ ତାଙ୍କୁ ଘରୁ ପୁରଉନଥିଲେ କି ପାଣି ଗ୍ଲାସ୍ ବି ଏମାନେ କେବେ ଯାଇନାହାନ୍ତି ଦେବା ପାଇଁ। ନବୀନ ପଟ୍ଟନାୟକ କାହିଁକି ବାହା ହେଲେନି, ସେ ସମ୍ପର୍କରେ ଗୋଟେ ଛୋଟିଆ ସୂଚନାଟି ଦେଇପାରିବେ, ଆପଣଙ୍କ ଜାଣତରେ ଯାହା ଥିବ? ସେ ତାଙ୍କର ଇଚ୍ଛା ନଥିଲା ବାହା ହେବା ପାଇଁକା। ସେ ଝିଅ ପରି ଥିଲେ, ମାନେ ଗୋଟେ ଯେମିତି ତାଙ୍କର ଗୋଟେ ପୁରୁଷ ଲୋକର ଚାଲିଚଳନ ନଥିଲା। ସେ ଝିଅ ହେଇକି ଶାଢ଼ୀ ପିନ୍ଧିକି ନାଚିବେ, ମାନେ ମୋର ଏସବୁ କଥା କହିବା କଥା ନାହିଁ। ସେ ତ କହିଲେ ମୁଁ ବାହା ହେବିନି। ଆପଣ କାହିଁକି ହେଲେନି? ମୋର ବି ସେଇ ଦୁର୍ଦ୍ଦଶା, ମାନେ ମୋର ନାହିଁ। ଆପଣ ବି ଭାଇ। ଶାଢୀ ପିନ୍ଧି ଆସୁଥିଲେ ପିଲାବେଳେ ନା? ନାଇଁ, ସେମିତି ନଥିଲେ? ମୁଁ ନଥିଲି ସେମିତି। ମାନେ ମୁଁ ବରଂ ମାନେ ମୋତେ ଟିକେ ହସ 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 ମାଡ଼ୁଛି କହିବା ପାଇଁକା ଆପଣଙ୍କୁ, ମୁଁ ବରଂ ନବୀନ ବାବୁଙ୍କୁ ଶାଢ଼ୀ ପିନ୍ଧେଇ ଦେଉଥିଲି ପିଲାଦିନରେ। ଅନେକ ରହସ୍ୟ ଅଛି, ଅନେକ ପୋଲ୍ ଅଛି, କିନ୍ତୁ ମୁଁ ସେଇଟା ଚାହୁଁନି ଖୋଲିବା ପାଇଁକା। ପିଲାବେଳର ଆଉ ଗୋଟିଏ ସେମିତି କିଛି ସ୍ମୃତି? ସେ ନାଚିବେ ମୋ ଆଗରେ ଶାଢ଼ୀ ପିନ୍ଧିକିରି। ସେ ବାଲ୍ୟ ଚପଳାମି ବୋଲି ଆପଣ ତାକୁ କହିପାରିବେ ବି। ଏବେ ବି ଅଛି, ସେ କ୍ୱାଲିଟି ଅଛି, କିନ୍ତୁ ମୁଁ ତ ଜାଣିନି ସେ ଭିତରେ କ'ଣ। ନବୀନ ନିବାସ ଭିତରେ ତ ସେ ତ ଆମକୁ ପ୍ରବେଶ କରିବାକୁ ଦିଅନ୍ତିନି। ଆଚ୍ଛା, ଯେହେତୁ ଆପଣ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ବିଷୟରେ ଅନେକ କଥା ଆପଣ ଜାଣିଛନ୍ତି, ଅନେକ ପୋଲ୍ ଅଛି, କାଳେ ସେ ପୋଲ୍ ଖୋଲିଯିବ ସେଇ ଭୟରେ ଆପଣଙ୍କୁ ପ୍ରଶ୍ରୟ ଦଉନଥିଲେ କି ସେ? ହଁ, ଏକ୍ଜାକ୍ଟଲି।